ନିତ୍ୟାନନ୍ଦ ମହାପାତ୍ରଙ୍କ ଗଳ୍ପ ଅଦିନ ବଉଦ। ଖଞ୍ଜଣି ବଜାଇ ଗୀତ ଗାଇ ଗାଇ ଦୁଆରେ ସେ ଭିକ ମାଗି ବୁଲେ। ସକାଳୁ ଯାଏ ଯେ ଖରା ଲେଉଟିଲେ ଯାଇ ଆମ ଗାଁ ସେପଟରେ ଯେଉଁ ଫାଶୀଦିଆ ବରଗଛଟା ନାହିଁ, ତାରି ମୂଳରେ ଆସି ବସେ। ଅଳପ ଦୂରକୁ ଯେଉଁ ମହାଦେବ ମନ୍ଦିର, ସେଇଟା ତାର ବରଷା କାକରର ନିଠୁର ଦରଦି। ଆଉ ଖରାଦିନେ କି ଦିନ କି ରାତି ସବୁବେଳେ ସେଇ ଗଛ ମୂଳେ। ସେଇଠି ବସି ସେ ମନ୍ଦିରର ଦକ୍ଷିଣକୁ ଯେଉଁ ଚୁଆ ଖଣ୍ଡିକ ଅଛି, ଅନେକ ସମୟରେ ତାକୁ ହିଁ ଚାହିଁ ବସେ। ସୂର୍ଯ୍ୟ କିରଣରେ ଯେମିତି ସେ ଚୁଆ ଖଣ୍ଡକରୁ ଧୂଆଁ ଭଳି ହୋଇ ଧୀରେ ଧୀରେ ପାଣିର ପ୍ରାଣ ବାହାରି ଯାଉଥାଏ, ସେମିତି, ଠିକ୍ ସେମିତି। ସକାଳୁ ବେଳବୁଡ଼ ଯାଏ ତାର ସିକ୍ତ କଣ୍ଠର ରିକ୍ତ ରାଗିଣୀ ଗୋଟାଏ ଅଜଣା ରାଇଜର ଅସୀମ ସରଣୀରେ ଲୀନ ହୋଇଯାଏ। ସେ ବୁଝେ, ବୁକୁ ଭିତର ତାର ପଟୁଭୂଇଁର ମାଟି ପରି ଚିଡ଼ିଚିଡ଼ି ହୋଇ ଫାଟିପଡ଼େ। ବାରମିଶା ଚାଉଳରୁ ଗଣ୍ଡେ ଏଣୁତେଣୁ କରି ଫୁଟାଇ ମାଗିଅଣା ପୋକା ବାଇଗଣର ଭରତା ଦେଇ ସେଦିନ ସେ ଉଦୁଉଦିଆ ଦିପହର ବେଳେ ଖାଉଛି। ମନଟା ବିନା କାରଣରେ ଯେମିତି ଫୁଟିଲା ପେଜ ପରି ଟକମକ କରି ଉଠିଲା। ଗୋଟାଏ ଅନାଗତ ଆନନ୍ଦ ଉତ୍କଣ୍ଠାରେ ସେ ଆକଣ୍ଠ ଭୋଜନ କରି ଧରି ବସିଲା ତାର ଖଞ୍ଜଣି। ତାର ମନେ ହେଲା, ସେମିତି ଗୀତ ସେ ଯେମିତି ଗାଇ ନଥିଲା କେବେ। ଗୀତରେ କୁଆଡ଼େ ବାଘ ଭାଲୁ ବଶ ହୋଇଯାଆନ୍ତି, କିନ୍ତୁ ବାଘ ଭାଲୁ ଜାଗା ସେ ନୁହେଁ। ମୃଗ କୁଆଡ଼େ ଅପଲକ ନୟନରେ ଆସି ଶୁଣେ। ଆମ ଗାଁରେ କେହି କେବେ ମୃଗ ଦେଖିଥିବ ଯଦି, ସେ 20 କୋଶ ଦୂରରେ। ସାପ ବି ଭଲ ଗୀତ ଶୁଣିଲେ ଆସି ଖେଳେ, କିନ୍ତୁ ତା ଗୀତରେ ସାପ ବିଳରୁ ବାହାରି ଆସିନଥିଲା। ବାହାରି ଆସିଥିଲା ଗୋଟିଏ ମଣିଷ ଛୁଆ, ବିଳରୁ ନୁହେଁ, ଘରୁ। ସେଦିନ ପାଖରୁ ଲତା ନିତି ଆସି ସୁରଥର ଖଞ୍ଜଣି ଗୀତ ଶୁଣେ। କେତେବେଳେ ବସି, କେତେବେଳେ ଶୋଇ, କେତେବେଳେ ହାମୁଡ଼େଇ, କେତେବେଳେ ଓହଳକୁ ଧରି, କେତେବେଳେ ବା ଗଛ ଡାଳରେ କହୁଣି ରଖି ଗୋଲାପି ଗୁଲୁଗୁଲିଆ ଗାଲକୁ ତାର କଅଁଳ ଟିକି ଟିକି ହାତରେ ଭରା ଦେଇ ଅନିମେଷ ନୟନରେ ସୁରଥକୁ ଚାହିଁ ରହେ। ସୁରଥ ଗୀତ ଗାଇ ପୁଣି ଭିକ ମାଗି ବାହାରେ। ଲତା ଫେରେ ଘରକୁ। ଏମିତି କେତେ ଖରା ଚାଲିଗଲା। ଦିନେ ଆଉ ଲତା ଆସିଲା ନାହିଁ। ଦିନେ ନୁହେଁ, ଲାଗ ଲାଗ 3 ଦିନ ଆସିଲା ନାହିଁ। ସୁରଥ ଆକୁଳ ହୋଇଉଠିଲା। 3 ଦିନକୁ 3 ସପ୍ତାହ ଗଲା, ଲତାର ଆଉ ଦେଖା ନାହିଁ। ସେ ଲତା ଘରକୁ ଭିକ ମାଗି ଯାଏ। ନୀତି ନୀତି ଗଲେ ଚିଡ଼ିବେ ବୋଲି ସେ 7 ଦିନେ 8 ଦିନେ ଥରେ ଯାଏ, କିନ୍ତୁ ଲତାକୁ ଆଉ ପାଏ ନାହିଁ। ସୁରଥ ଦେଖିଲା, ତା ଆଗରେ ଯେଉଁ ଜଳାଶ୍ରୟ ଦେଖାଯାଉଥିଲା, ସେଟା ଗୋଟେ ମରୀଚିକା। ବେଳେବେଳେ ସେ ଭାବେ, ସେ ଯେମିତି ଗୋଟେ ଦୀର୍ଘ ସ୍ୱପ୍ନ ଦେଖୁ ଦେଖୁ ହଠାତ୍ ତାର ନିଦ ଭାଙ୍ଗି ଯାଇଛି। ସେ ବୁଝିପାରିଲା, ଲତା ଆଉ ବାହାରକୁ ବାହାରିବାର ବୟସ ନାହିଁ, କିନ୍ତୁ ତା ବୋଲି ସେ ତାକୁ ଟିକିଏ ଦେଖା ବି ଦେବ ନାହିଁ? ସୂର୍ଯ୍ୟ ଦେଖାଯାଉଛି, ଚନ୍ଦ୍ର ଦେଖାଯାଉଛି, ଗ୍ରହ ତାରା ସମସ୍ତେ ଦେଖାଯାଉଛନ୍ତି, କିନ୍ତୁ ଲତା କ'ଣ ସତେ ଆଉ ଦେଖାଦେବ ନାହିଁ? ତାର ପିଲାଦିନର କଥା ମନେ ପଡ଼େ, ଯେଉଁଦିନ ସେ ବାପା ମା ସମସ୍ତଙ୍କୁ ପ୍ରତିମା ଉଝାଇଲା ପରି ଜଣକୁ ଜଣକୁ ନିଆଁରେ ଉଝାଇ ଦେଇ ଆସିଲା। ଭିକ ମାଗି ପେଟ ପୋଷିବା ଛଡ଼ା ତା ଚାରିପାଖରେ ଆଉ କିଛି ବାଟ ଦିଶିଲା ନାହିଁ ତାକୁ। ସେଦିନ କଥା ଆଖି ଆଗରେ ଖରାବେଳର ଝିଲି ସାଙ୍ଗରେ ପୁରୁଣା ଛବି ପରି ଝାପ୍ସା ଝାପ୍ସା ଦେଖାଯାଏ। ଯେତେବେଳେ ମନେ ପଡ଼େ, ସେତେବେଳେ ସେ ଦାଣ୍ଡରେ ଦଣ୍ଡେ ଠିଆ ହୋଇ ଚାରିଆଡ଼କୁ ଚାହେଁ। ସେଦିନ ଯେମିତି ଥିଲା, ଆଜି ବି ସେମିତି ଏକା। ଦୁନିଆରେ ସେ ଏକା। ଏମିତି କେତେ ଖରାର ନୀତିମଡ଼ା ବାଟ ଉପରେ ଥରେ ଭାରି ଜୋରରେ ଶୀତ ପଡ଼ିଲା। ସୁରଥ ଫେରିଲା ଅନେକ ରାତିରେ। ଗଛ ମୂଳରେ ଯାଇ ଥିରି ହୋଇ ବସି ପଡ଼ିଲା। ସେଇ ଫୁଙ୍ଗା ଦେହରେ ଗୋଟିଏ ଅଦିନ ବଉଦ କଳାଭୂତ ପରି ହଠାତ୍ ମାଡ଼ି ଆସିଲା। ବର୍ଷା ହେଲା, ତୋଫାନ ହେଲା, ପଥର ପଡ଼ିଲା, ଗଛପତ୍ର ଭାଙ୍ଗି ପଡ଼ିବ ଯେମିତି। ଥରି ଥରି ସୁରଥ ସେହି ଖଣ୍ଡିଆ ଦେଉଳ ପାଖକୁ ଗଲା। ଯାଇ ଦେଖିଲା, ଦେଉଳରେ ପଡ଼ିଛି ଚାବି। ବାଟ ନ ପାଇ ସେ ଦେଉଳର ବାରଣ୍ଡାରେ ଠିଆ ହୋଇ ପାଣି ଛାଟୁଥାଏ ଯେମିତି। ଦେଉଳ ଫାଟ ଭିତରେ ପବନ ପଶି ଗୋଟାଏ ରାକ୍ଷସ ନିଶ୍ୱାସ ଛାଡ଼ିଲା ପରି ଶବ୍ଦ ହେଉଥାଏ। ସେ ଦୁଇ ହାତକୁ ଛାତି ଉପରେ ରଖି ପାପୁଲି ଦୁଇକୁ ବେକ ତଳେ ଗୁଞ୍ଜି ଦେଇ କାନ୍ଥକୁ ଆଉଜି ସେମିତି ଠିଆ ହେଉ ହେଉ ଆଉ ସହି ନପାରି ବସି ପଡ଼ିଲା। ସେତିକିବେଳେ ତା ଆଖିରେ କେମିତି କେଜାଣି ଟିକିଏ ନିଦ ଆସିଲା ଅତି ଆଶ୍ଚର୍ଯ୍ୟ ଭାବରେ। ବାଉଳି ଖାଇଲା ପରେ ସେ ହଠାତ୍ ଚମକି ପଡ଼ି ଦେଖିଲା, କିଏ ସେ ଜଣେ ଆସି ତା ଦେହରେ ଖଣ୍ଡେ କମଳ ପକାଇ ଦେଇ ଖୁବ୍ ଜୋରରେ ପଳାଉଛି। ଲତା, ଲତା! ସେ ଚିତ୍କାର କରି ଉଠିଲା। କିନ୍ତୁ ସେଠି ସେତେବେଳକୁ ଆଉ କେହି ନଥିଲେ। ସେ ସେହି ତୋଫାନରେ ଛାଇ ପରି ଲତା ଘର ଯାଏ ଦୌଡ଼ିଗଲା। କିନ୍ତୁ ଏ କ'ଣ? ତାଙ୍କ ଘରେ କାନ୍ଦ ବୋବାଳି ପଡ଼ିଛି କାହିଁକି? ଲତା ମରିଗଲା? ମିଛ କଥା। ସେ ପରା ତା ଦେହରେ କମଳ ଘୋଡ଼ାଇ ତା ଆଗେ ଆଗେ ବାହାରି ଆସିଲା। ସେ ମଲା କେତେବେଳେ? ତାର ଏ କଥାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସମସ୍ତଙ୍କୁ ଦେଖାଇ ଦେଲା, ହେଇଟି ଦେଖ ମୋ କମଳ, ମୋ ଲତା ମୋତେ ଦେଇଛି। ମିଛରେ ସମସ୍ତେ ଦେଖିଲେ କମଳ ଫମଳ କିଛି ନାହିଁ। ସେ ଖାଲି ମିଛଟାରେ କମଳ ଘୋଡ଼ି ହୋଇଛି ବୋଲି କହୁଛି। ତା ପରଦିନଠୁ ସୁରଥ ଗୀତ ଆଉ ସେ ଗାଁରେ କେହି ଶୁଣିବାକୁ ପାଇଲେ ନାହିଁ, ଆଉ ତା ଖଞ୍ଜଣି ବାଜିଲା ନାହିଁ। କିନ୍ତୁ ଆଉ ଗୋଟେ ଗାଁରେ ଠିକ୍ ତା ପରଦିନ ଗୋଟାଏ ଅଦ୍ଭୁତ ଲୋକର ଆବିର୍ଭାବ ହେଲା। ଲୋକଟା କିଣିକିଣିଆ କଣ୍ଠରେ ଖଞ୍ଜଣି ବଜାଇ ଗୀତ ଗାଇ ଗାଇ ଖାଲି ଦେହରେ ବୁଲେ। ଦୟାକରି ତାକୁ କେହି ଘୋଡ଼େଇ ଦେବା ପାଇଁ ଚିରାମିରା କରି ଖଣ୍ଡେ ଅଧେ ଲୁଗା ଯାଚିଲେ କହେ, ମୋ ଲତା ଯେଉଁ କମ୍ବଳ ଦେଇଛି, ତାଠୁ କ'ଣ ତୋ ଲୁଗା ବେଶୀ ଗରମ?